ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କର ହରେଶ ବାଗ। ଦେଖନ୍ତୁ, କ'ଣ ସବୁ ହରମୋନ୍ ବା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବା ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ମାଇକ୍ରୋନ୍ୟୁଟ୍ରିଏଣ୍ଟସ ଓ ଗଛର ଅଭିବୃଦ୍ଧି ବା ଗ୍ରୋଥ କରିଥାନ୍ତି, ମାନେ ବାୟରର ପ୍ଲାନୋଫିକ୍ସ, ମଲ୍ଟିପ୍ଲେକ୍ସର ଜିଭ୍ରସ୍, ସିଞ୍ଜେଣ୍ଟାର ଇସାବିଅନ, ବିଏସ୍ଏଫ୍ର ଲିହୋସିନ, ନାଗାମୃତ ଏଗୁଡ଼ିକ ଏଟ୍ସେଟ୍ରା ଇତ୍ୟାଦି, ଏଗୁଡ଼ିକ ଆପଣ ହରମୋନ୍ ଭାବରେ ଜାଣିଥିବେ। ଗଛର ଅବସ୍ଥା ଦେଖି ଏହା ଦିଆଯାଇଥାଏ। ହଁ, ଏଗୁଡ଼ିକ ହରମୋନ୍, କିନ୍ତୁ ସେମାନଙ୍କ କାମ ଅଲଗା ଅଲଗା। କିଏ ଗଛକୁ ଖାଲି ନୁହେଁ, ଫଳ ଫୁଳ କାଣ୍ଡ ମାନେ ପୁରା ଗଛକୁ ଗ୍ରୋଥ ଅଭିବୃଦ୍ଧି ଭଲ ଉତ୍ପାଦନ ଦେଇଥାଏ, ତ କିଏ ଏଗୁଡ଼ିକ ଟୋଟାଲି ଦେଇନଥାଏ ଏବଂ ତାହାର ବିପରୀତ କାର୍ଯ୍ୟ କରେ, ଗଛକୁ ପୁରା ମରାଇ ଦେଇଥାଏ। ଦେଖନ୍ତୁ, ଯଦି ଆପଣଙ୍କର ବାପା ଚାଷୀ କରୁଛନ୍ତି ବା ସେ ଜଣେ ଅଗଣିତ, ସେମାନେ ପାଠ ପଢ଼ିନାହାନ୍ତି, ତାହେଲେ ଆପଣଙ୍କର କର୍ତ୍ତବ୍ୟ ଏହା ବୁଝାଇବାର ବା ଏହା ଆପଣ ଜଣେ ଅଗଣିତ ଚାଷୀ ଭାଇଙ୍କୁ କୁହନ୍ତୁ। ଏହା ମୋର ରିକ୍ୱେଷ୍ଟ, ପ୍ଲିଜ୍ ଏହି ଭିଡ଼ିଓକୁ ଦେଖି ଆପଣ ଅଗଣିତ ଚାଷୀ ଭାଇଙ୍କୁ କରନ୍ତୁ। ସେମାନେ କେତେ ପଇସା ଖର୍ଚ୍ଚ କରିକି ଚାଷ କରୁଛନ୍ତି ଏବଂ ସିଡ୍ ଦୋକାନରୁ ଏହି ହରମୋନ୍ସ ବା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବା PGP ଆଣୁଛନ୍ତି ନିଜର ବହୁତ ମେହନତର ଖର୍ଚ୍ଚା କରି। ଆପଣ ଦୋକାନ ଗଲେ ତାହେଲେ ଦୋକାନୀ ଯେଉଁଟା ହେଲେ ଉଠାଇ ଦେଇଦେବ, ତା'ର କ'ଣ ଯେଉଁଟା ହେଲେ ଉଠାଇ ଦେଇଦେବ, ତା'ର କ'ଣ ଯିବ, ଆପଣଙ୍କୁ ଖାଲି ଭକୁଆ ବନାଇ ତା'ର ଅନ୍ ପ୍ରଡକ୍ସନ୍ ବା ଜିନିଷ, ଅକାମୀ ଜିନିଷ ଗ୍ରାହକ ଦେଇଦେବ। ଆସନ୍ତୁ ଜାଣିବା ଏହା ବିଷୟରେ, କେଉଁଟି ବା କେଉଁ ହରମୋନ୍ କେଉଁ କାମରେ ନିୟୋଜିତ ବା ଲାଗିଥାଏ, ଜୀବନରେ ଥରେ ହେଲେ କାମ ଦେବ ଆପଣ ଯଦି ଚାଷ କରୁଛନ୍ତି। ତାହେଲେ ଆସନ୍ତୁ ଜାଣିବା ଚାଷୀ ଭାଇମାନେ କେଉଁ ହରମୋନ୍ କେଉଁଠାରେ କାମ ଦେବ, ହରମୋନ୍ ଅର୍ଥ କ'ଣ, ହରମୋନ୍ର କାମ କ'ଣ, ଆସନ୍ତୁ ଜାଣିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏପରି ନୂଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ। ଆପଣ ତ ରେଗୁଲେଟରର ନାମ ଶୁଣିଥିବେ, ତାହା କୌଣସି କ୍ଷେତ୍ରରେ ଏକକ ବା କୌଣସି ପରିମାଣକୁ କମାଇବା ବା ବଢ଼ାଇବା କାମରେ ସେ ଲାଗିଥାଏ, ଯେପରି ଫ୍ୟାନ୍, ଏସି, କୁଲର ବହୁତରେ ଲାଗିଥାଏ। ଠିକ୍ ସେହିପରି ଆଜି ମୁଁ ଆପଣଙ୍କର ପାଇଁ ବହୁତ ବଡ଼ ସନ୍ଦେହ ଦୂର କରିବି, ଆପଣଙ୍କ ମନରେ ଥିବା ଯେଉଁ ରେଗୁଲେଟର ହେଲା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବା ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର, ଗଛର ରେଗୁଲେଟର ବିଷୟରେ ଆଜି ଜାଣିବା, ତାହାର ସତ କ'ଣ। ହଁ, ଆପଣ ଜାଣିଥିବା ହରମୋନ୍ ଏକ୍ଚୁଆଲ ଠିକ୍ ୱାର୍ଡ଼, ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବା ହରମୋନ୍, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରକ ବା ହରମୋନ୍, ତାହାକୁ ହିଁ ସର୍ଟକଟ୍ରେ କୁହାଯାଇଥାଏ। ଦେଖନ୍ତୁ, ହରମୋନ୍ ମୁଖ୍ୟତଃ ଦୁଇ ପ୍ରକାର, ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର PGR ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ନ୍ୟାଚୁରାଲ ଫାଇଟୋ ହରମୋନ୍ସ ଯାହାକୁ କୁହାଯାଇଥାଏ, ଏବଂ ଦୁଇ ନମ୍ବର ହେଲା ସିନ୍ଥେଟିକ୍। ନ୍ୟାଚୁରାଲ ଫାଇଟୋ ହରମୋନ୍ ବିଷୟରେ ଆମେ ଜାଣିବାକୁ ଯାଉଛି ଏବଂ ସିନ୍ଥେଟିକ୍ ବିଷୟରେ ଆପଣ ଜାଣିବା ନିହାତି ଜରୁରୀ ନୁହେଁ, ସେଥିପାଇଁ ମୁଁ ଆପଣଙ୍କୁ ସେହା କହିବି ନାହିଁ, ନହେଲେ ଭିଡ଼ିଓଟି ଲମ୍ବା ହୋଇଯିବ। ଆପଣଙ୍କ ଯଦି ଜାଣିବା ମନ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଚାଷୀ ଭାଇ, ଯେଉଁ ନ୍ୟାଚୁରାଲ ଫାଇଟୋ ହରମୋନ୍ର ତାହା ସେ ଫିର୍ ଦୁଇ ଭାଗରେ ବିଭକ୍ତ, ଟୁ ଡିଭାଇଡ଼ ଅଛି, ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଗୋଟେ ଏବଂ ଗୋଟେ ହେଲା ଗ୍ରୋଥ ଇନହିବିଟର୍ସ ତାହା, ଏବଂ ଆମେ ଜାଣିବା ପ୍ରଥମେ ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର୍ସ ତିନି ଭାଗରେ ବିଭକ୍ତ, ଯାହା ଯଥା ଅକ୍ସିନ୍ ହେଲା, ଜିବ୍ରେନିଲ୍ ହେଲା ଏବଂ ସାଇଟୋକାଇନିନ୍ ହେଲା, ଏବଂ ଗ୍ରୋଥ ଇନହିବିଟର୍ସ ବି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଇଥାଇଲିନ୍ ଏବଂ ଗୋଟେ ହେଲା ଅବସିସିକ୍ ଏସିଡ଼। ଏଗୁଡ଼ିକ ଇନଗ୍ରିଡ଼ିଏଣ୍ଟସ୍ ଥିଲେ ହିଁ ତାହା ଏହି କାର୍ଯ୍ୟରେ ମାନେ ନିୟୋଜିତ ହୋଇପାରିବ। ଯଥା ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର୍ସ ମାନେ ସେମାନେ କୋଷ ବିଭାଜନ ବା କୋଷ ବୃଦ୍ଧି, ଫୁଲ ଫଳ ଏବଂ ବିହନ ଗଠନକୁ ପ୍ରୋତ୍ସାହନ କରନ୍ତି, ପ୍ରୋତ୍ସାହିତ କରିଥାନ୍ତି, ହେଲ୍ପ କରିଦେଇଥାନ୍ତି। ଉଦାହରଣ ହେଉଛି, ଉଦାହରଣ କେଉଁ କେଉଁ ମାନେ ଦ୍ୱାରା ହେଲ୍ପ କରନ୍ତି, ସେଥିରେ ଥିବା ଏକ୍ସିନ୍, ଜିଉରେଲିନ୍ ଏବଂ ସାଇଟିକାଇନିନ୍ ପଦାର୍ଥ ଦ୍ୱାରା ତାହାକୁ ଉତ୍ସାହନ କରି ମାନେ ଭଲ ରିଜଲ୍ଟସ୍ ଦେଇଥାନ୍ତି। ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର୍ସ ପାଇଁ ସିଞ୍ଜେଣ୍ଟାର ଇସାବିଅନ, ବାୟର ପ୍ଲାନୋଫିକ୍ସ ବହୁତ ଗୁଡ଼ାକ ଆସେ, ତେଣୁ ଏତିକି ହିଁ ଜାଣିଥାନ୍ତୁ। ଆଉ ଯଦି ଜାଣିବା ମନ ଅଛି ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆଉ ଆପଣଙ୍କୁ ଡିଟେଲରେ ଭିଡ଼ିଓ ଯୋଗାଇବି। ସେକେଣ୍ଡ ହେଲା ପ୍ଲାଣ୍ଟ ଗ୍ରୋଥ ଇନହିବିଟର୍ସ, ଉଦ୍ଭିଦର ମାନେ ଟ୍ରାନ୍ସଲେଟ୍ କରେ ଓଡ଼ିଆରେ, ଉଦ୍ଭିଦର ଅଭିବୃଦ୍ଧି ପ୍ରତିବନ୍ଧକ ମାନେ ପୁରା ପ୍ରତିବନ୍ଧକ ହିସାବରେ ସେ ବାନ୍ଧିବାକୁ ଚେଷ୍ଟା କରିଥାଏ। ଏହା ଏକ ରାସାୟନିକ ପଦାର୍ଥ ବୃଦ୍ଧିକୁ ପ୍ରତିରୋଧ କରିଥାଏ, ଯଥା ଗ୍ରୋଥ ପାଇଁ ଯେଉଁ ରାସାୟନିକ ପଦାର୍ଥ ହୁଏ ତାହାକୁ ଗ୍ରୋଥକୁ ମାନେ ସେ ପ୍ରତିରୋଧ କରିଥାଏ, ଏବଂ ଉଦ୍ଭିଦ ଗୁଡ଼ିକରେ ଶୁଷ୍କତା ଏବଂ ଅବସାଦକୁ ପ୍ରୋତ୍ସାହିତ କରେ, ଶୁଖାକୁ। ଯେତେ ବି ଗଛର ଏନର୍ଜି କାଟିଥାଏ ମାନେ ଯେଉଁ ଖାଲି ବଢ଼ିବାର ଯଦି ଅଯଥା ବଢ଼ୁଛି ଗଛର, ତାହେଲେ ଗଛର ଏନର୍ଜି କାଟି ଫୁଲ ଫଳରେ ବାଣ୍ଟି ଦିଏ,
ବୁଝିଲେ, ତାହାକୁ ଫୁଲ ଫଲରେ ବାଣ୍ଟି ଦିଏ ଏବଂ ଉଦାହରଣ ହେଉଛି ଏକ ଅବସେସିଡ଼୍ ଏସିଡ଼। ଅବସେସିଡ଼୍ ଏସିଡ଼ ଏପରି ଏକ ଏସିଡ଼ ଯାହା ଗଛର ଅଞ୍ଚା ହିଁ ବୃଦ୍ଧି ବା ବହୁତ ବଢ଼ିଯାଉଛି, ବର୍ଲେଇ ଯାଉଛି, ତାହାକୁ କାଟି ସେ ଏନର୍ଜେଟିକକୁ କାଟି ସେ ଫୁଲ ଫଲରେ ବାଣ୍ଟି ଦେଇଥାଏ। ଯେପରି ପ୍ଲାଣ୍ଟ ଗ୍ରୋଥ୍ ଇନହିବିଟର୍ସ ପାଇଁ ଯେଉଁ ଆସେ BASF-ର ଲିହୋସିନ୍, ଏହାକୁ 30-35 ଦିନରେ ଦୁଇଥର ହିଁ ସ୍ପ୍ରେ କରନ୍ତୁ। ଅଧିକ କଲେ ମାନେ ମ୍ୟାକ୍ସିମମ୍ ଦୁଇଥର ସ୍ପ୍ରେ କରନ୍ତୁ, ଅଧିକ କଲେ କିଛି ରିଏକ୍ସନ୍ ହେବାକୁ ଅଛି। ଆଉ ଏକ ରିକ୍ୱେଷ୍ଟ, ଆପଣ ଯେଉଁ ବି ଔଷଧ ବା କହିଲି ହିସାବରେ PGR ବା PGP ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର୍ ପ୍ରମୋଟର୍ ବା ଫଙ୍ଗିସାଇଡ଼୍ ଇତ୍ୟାଦି ସ୍ପ୍ରେ କଲାବେଳେ ସିଲିକନ୍ ବେସ୍ଡ଼ର ଚିପ୍କୋର ପ୍ରୟୋଗ ନିହାତି କରନ୍ତୁ। ଯଦି ବର୍ଷା ପାଗ ବା ବର୍ଷା ପାଗ ଖାଲି ନୁହେଁ, ଟେମ୍ପରେଚର୍ ଅଧିକ ହେଲେ ବି ସେ ପତ୍ରର ମାନେ ଷ୍ଟୋମାଟାରେ ଜଲ୍ଦି ଅବଜର୍ଭ କରିଥାଏ, ସେଥିପାଇଁ ଆପଣ ସିଲିକନ୍ ବେସ୍ଡ଼ ବା ଚିପ୍କୋ ବା ଅଠା ସାଧାରଣ ଭାଷାରେ କୁହାଯାଏ ତାହାକୁ ପ୍ରୟୋଗ କରନ୍ତୁ। ଯଥା PI ଇଣ୍ଡଷ୍ଟ୍ରିର ସ୍ପିଡ଼ ସୁପର ସ୍ପ୍ରେଡ଼ର ହେଲା ଏଗୁଡ଼ିକ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଆପଣ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରନ୍ତୁ। ଯଦି ଏବେ ଯାକ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜାସି ଭାଇ କରିଦିଅନ୍ତୁ। ଆଉ ଡେରି କାହିଁକି, ମୁଁ ଆପଣଙ୍କୁ ଏପରି ଭିଡ଼ିଓ ସବୁବେଳେ ଯୋଗାଉଥିବି, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ପଛେଇ ଟୋଟାଲି ହେବିନି। ଦେଖାହେବା ଆଉ ଗୋଟେ ନୂତନ ଭିଡ଼ିଓରେ, ତେବେ ଯାକ ଜୟ ହିନ୍ଦ୍ ଜୟ କିସାନ୍।